ଆଜି ବ୍ରହ୍ମ ମୁହୂର୍ତ୍ତରେ ଉଠି ମୁଁ ଆଜି ହନୁମାନଜୀଙ୍କ କଥା ଭାରି ମନେ ପଡ଼ିଲା ବା ତ ଗୋଟେ ଭଲ ସୁନ୍ଦର କଥାଟେ ମୁଁ ଜାଣିଲି। ଆମେ ହନୁମାନଜୀଙ୍କ ପାଖକୁ ଯାଇ ହାତ ଯୋଡୁ, ନଡ଼ିଆ ଅର୍ପଣ କରୁ ଆଉ ନିଜର ମନ କଥା କହୁ। କିନ୍ତୁ ଜାଣିଛନ୍ତି, ହନୁମାନଜୀଙ୍କୁ ସବୁଠାରୁ ଅଧିକ ପ୍ରିୟ ହେଉଛି ଶ୍ରୀରାମଙ୍କ କଥା। ତେଣୁ ଆଗାମୀ ଥର ହନୁମାନ ମନ୍ଦିରକୁ ଯେତେବେଳେ ବି ଯିବେ ତ ଟିକେ ତାଙ୍କ ସାମ୍ନାରେ ବସି ମନେ ମନେ ଶ୍ରୀରାମଙ୍କର ଗୋଟିଏ କାହାଣୀ କୁହନ୍ତୁ। ଶ୍ରୀରାମ ଓ ହନୁମାନଙ୍କ ପ୍ରଥମ ସାକ୍ଷାତ, ସଞ୍ଜୀବନୀ ଆଣି ଲକ୍ଷ୍ମଣଙ୍କୁ ବଞ୍ଚାଇବା କିମ୍ବା ରାବଣ ବଧର କାହାଣୀ, ଏଇସବୁ ନା କିଛି ମାନେ ଟିକେ ତାଙ୍କ, କାରଣ ହନୁମାନଜୀଙ୍କ ପାଇଁ ରାମ କଥା ଠାରୁ ଅଧିକ ପ୍ରିୟ ଆଉ କିଛି ନାହିଁ। ଆଉ ଶେଷରେ ତାଙ୍କ ପାଖରେ ଯାହା ମାଗିବେ, ସେ ସବୁବେଳେ ଆପଣଙ୍କୁ ସେହି କାମ ପାଇବାର ଶକ୍ତି ଓ ସାହସ ଦିଅନ୍ତୁ, ଏତିକି ପ୍ରାର୍ଥନା କରିବେ।